ନମସ୍କାର, ମୁଁ ଆପଣଙ୍କ ପ୍ରିୟ ସୁନୀଲ ମହାନ୍ତି। ଆଜି ଯେଉଁ କବିତାଟି ପଢ଼ିବି, ତାହାର ଶୀର୍ଷକ ହେଉଛି ଛାଗ ବିଦ୍ରୋହ। ପୂର୍ବରୁ କହିଥିଲି, ଛାଗ ଏକ ସରଳ, ତାର ପ୍ରତୀକ ଭାବରେ କବିତାଟି ନିଆଯାଇଛି। ମୁଁ ଆଉ ଥରେ ସେ କବିତାଟି କହୁଛି। କହିବାର ଉଦ୍ଦେଶ୍ୟ ହେଉଛି, ଆମର ସରଳ ଲୋକମାନେ ଏତେ ସରଳ, ତାଙ୍କୁ ଟଙ୍କାକର ଚାଉଳ ଦେଇଦେଲେ ଖୁସି ହେଇଯାଆନ୍ତି, 5 ବର୍ଷ ପାଇଁ ନେତାମାନଙ୍କୁ ବାଛି ଦିଅନ୍ତି। ମୌଳିକ ଅଧିକାରକୁ ପାଇବା ପାଇଁ ଏମାନେ ଆଶା କରନ୍ତି ନାହିଁ। ଅନ୍ୟପକ୍ଷରେ ଏହି ସରଳ ନିରୀହମାନଙ୍କୁ ନାନା ପ୍ରକାର ପ୍ରଲୋଭନ ଦେଖାଇ ନିଜେ କ୍ଷମତାସୀନ ହେବା ପରେ ଶୋଷନ୍ତି ରକ୍ତ। ତେବେ କ'ଣ ଏହି ଛାଗମାନେ ବିଦ୍ରୋହ କରିବେନି? ନିଶ୍ଚିତ କରିବେ। କିନ୍ତୁ ବାରମ୍ବାର ଏହି ବିଦ୍ରୋହରେ ହାରିଯାଆନ୍ତି ଏହି ସରଳ ନିରୀହ ଲୋକମାନେ। ତାର କାରଣ ହେଉଛି, ଏହି ଛାଗମାନଙ୍କ ଭିତରୁ କେଇ ଜଣ ଆଗକୁ ଯାଆନ୍ତି। ସେ ଆଗକୁ ଯାଉଥିବା ସରଳ ମଣିଷମାନଙ୍କୁ ଏଇ ଧୋବଲା ବାଘମାନେ ଅକ୍ତିଆର କରିନିଅନ୍ତି ଏବଂ ଶୋଷଣର ରକ୍ତରୁ କିଛି କିଛି ଏଇମାନଙ୍କୁ ପେଇ ଦିଅନ୍ତି। ଫଳରେ ଏଇ ନିରୀହ ଲୋକମାନଙ୍କର ବିଦ୍ରୋହ ଥମିଯାଏ, ନରମିଯାଏ। କବିତାଟି ପ୍ରତୀକ ଧର୍ମୀ ଏବଂ ପ୍ରଗତିମୂଳକ କବିତା। ପ୍ରଗତିମୂଳକ କବିତା କ'ଣ, ସେ କଥା ଆପଣମାନେ ସମସ୍ତେ ଜାଣନ୍ତି। ତେବେ ଏତିକି ଆମେ ଜାଣିବା, ଯାହା ସମାଜକୁ ଏକ ଉନ୍ନତ ଦିଗ ଆଡ଼କୁ, ତାର ଅର୍ଥନୈତିକ ଅଭିବୃଦ୍ଧି ଆଡ଼କୁ, ସାମାଜିକ ଅର୍ଥନୈତିକ ପ୍ରଗତି ଆଡ଼କୁ ଯାହା ନେଇଯାଏ, ତାହା ହିଁ ପ୍ରଗତିମୂଳକ। ଆସନ୍ତୁ, କବିତାଟିକୁ ଶୁଣିବା। କବିତା ଛାଗ ବିଦ୍ରୋହ, କବି ସୁନୀଲ ମହାନ୍ତି। ଟଙ୍କାକର ଚାରା, ଟଙ୍କାକର ଚାରା ଜୀବନ ବନ୍ଧକ ବଳିଭୋଗ। ଆରପଟେ ସଜା, ଆରପଟେ ସଜା ଶୋଷଣର ଅନ୍ଧ ଅର୍ଗଳି, ଆରପଟେ ସଜା ଶୋଷଣର ଅନ୍ଧ ଅର୍ଗଳି। ଚଞ୍ଚକ ଫୁଲର ଡାଲା, ଧୋବଲା ବାଘଙ୍କ ହାତରେ ଦୁର୍ନୀତି ଶାଣିତ ତଲୋଆର। ଛାଗଦଳଙ୍କ ବିକଳ ଚିତ୍କାର, ଅରଣ୍ୟ ରୋଦନ, ଖାଦ୍ୟ ଦିଅ, ଔଷଧ ଦିଅ, ଶିକ୍ଷା ଦିଅ, ଏସା ଦିଅ, ତେସା ଦିଅ, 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 ନହେଲେ ବିଦ୍ରୋହ, ଉପଦ୍ରବ। କ୍ଷେତ ଜଗୁଆଳିର ପାଞ୍ଚଶନ ମୁଣ୍ଡାଳିକୁ ମିଠା ମିଠା କଥା, ଏସା ଦେବୁ, ତେସା ଦେବୁ, ହାତୀ ଘୋଡ଼ା ଖଞ୍ଜି ଦେବୁ, ଯୋଜନା ଫସଲେ ଉତୁରିବ ଏଡ଼େ ଏଡ଼େ ଫଳ। କମ୍ବଳ ଗୋଟାକ ବାଳ, କମ୍ବଳ ଗୋଟାକ ବାଳ, ଗୋଟାଏ ଛିଣ୍ଡାଇ ପକାଇ ଆରଟିକୁ ଅଣ୍ଡାଳିଲେ, ଗୋଟାଏ ଛିଣ୍ଡାଇ ପକାଇ ଆରଟିକୁ ଅଣ୍ଡାଳିଲେ ବାଘଙ୍କ ଅଗଣାରେ ଫୁଟେ ସୁନାର ଫସଲ, ବାଘଙ୍କ ଅଗଣାରେ ଲୋଟେ ସୁନାର ଫସଲ। ନିରୀହ ଛାଗଦଳ ଦେଖି ଶୁଣି ଚୁପ୍ ରହେ। ବୋଲ ହରି ବୋଲ। ଉତ୍ପାତିଆ ଛେଳି ଦଳଙ୍କୁ ସାବାଡ଼ କରିବାକୁ, ଉତ୍ପାତିଆ ଛେଳି ଦଳଙ୍କୁ ସାବାଡ଼ କରିବାକୁ ଧୋବଲା ବାଘ ପରସି ଦେଲେଣି ଛାଗ ମାଂସର ଲାଲ ଲାଲ ଝୋଳ, ସେହି ଛାଗ ମାଂସର ଲାଲ ଲାଲ ଝୋଳ, ସେହି ଛାଗ ମାଂସର ଲାଲ ଲାଲ ଝୋଳ। ନମସ୍କାର। କବିତାଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, କମେଣ୍ଟ ଦେବେ। ନମସ୍କାର।